ମୋ ମା ପଇସା ଆଜି ତା ଝିଅ କାମରେ ଲାଗିଲା। ଆଉ କଣ ସବୁ ଜିନିଷ କିଣିଲୁ? ବାହାଘର ଆଉ ମାତ୍ର 3 ଦିନ ରହିଲା। ସେଥିପାଇଁ ମା ଆକାଉଣ୍ଟରୁ ପଇସା ଉଠେଇବା ପାଇଁ ମୋ ସାନ ଭାଇ ଆଉ ମୁଁ ମାକୁ ବ୍ୟାଙ୍କକୁ ଆଣି ପଇସା ଉଠାଇଲୁ। ଯେହେତୁ ମାର ମାନସିକ ଅବସ୍ଥା ଖରାପ, ସେଥିପାଇଁ ସେ ବୁଝିପାରୁନାହିଁ ତା ଝିଅର ବାହାଘର ହବାକୁ ଯାଉଛି ବୋଲି। ଆଜି ଆମେ ଆମ ଘରକୁ ଆସିବୁ ବୋଲି ମାକୁ ଆମ ସହିତ ଡାକିଲୁ, ହେଲେ ଦେଖନ୍ତୁ ସେ କେମିତି ରାଗିଲା। ମାମୁଁ ଘର କାମ ସାରି ଆସି ଆମ ଘର ପହଞ୍ଚିବା ବେଳକୁ ରାତି ହେଇଗଲାଣି। ସକାଳୁ ମୁଁ ଉଠି ଦେଖେ ତ ରୁବି ଆମ ପିଣ୍ଡାରେ ଛୁଞ୍ଚ ଦେବାକୁ ଲାଗିଛି। ଯେହେତୁ ତା ସାନ ନଣନ୍ଦ ବାହାଘର, ଘରର ପ୍ରାୟ ଦାୟିତ୍ୱ ତ ଆ ମୁଣ୍ଡରେ। ମୋ ବୋଉ ରୋଷେଇ କରିସାରିବା ପରେ ଖାଇଦେଇ ମୋ ବଡ ବଡ ବାପାଙ୍କ ପୁଅ, ଯିଏକି ମୋ ଭାଇ, ତାଙ୍କ ସହିତ ମାର୍କେଟ ପଳାଇ ଆସିଲି। ସତ କହିବାକୁ ଗଲେ ବାହାଘରର ସବୁ ଦାୟିତ୍ୱ ମୋ ଭାଇ ତୁଲାଉଛନ୍ତି, କାହିଁକି ନା ପିଲାବେଳୁ ଯେହେତୁ ମୁଁ ମାମୁଁ ଘରେ ରହୁଛି, ଆମ ଆଡ଼ିକା ବିଷୟରେ ମୁଁ ବେଶୀ କିଛି ଜାଣେ ନାହିଁ। ବାହାଘର ଦିନ ଯାହା ସବୁ ଜିନିଷ ଦରକାର, ସେ ସବୁକୁ ଆମେ କିଣୁଛୁ। ଗୋଟେ ବାହାଘରରେ ଛୋଟରୁ ବଡ ଏତେ ସାରା ଜିନିଷ ଲାଗେ ବୋଲି ଆଜି ପ୍ରଥମ ଥର ମୁଁ ଜାଣୁଛି, କାହିଁକି ନା ମୋର ଆଉ ମୋ ବଡ ଭଉଣୀର ବାହାଘର ବାପା କରିଥିଲେ। ସେତେବେଳେ ଏସବୁ ଚିନ୍ତା ମୋ ମୁଣ୍ଡରେ ନଥିଲା। ଆଉ ମୋ ଭାଇର ମଧ୍ୟ ବାପା ମା କେହି ନାହାନ୍ତି। ଆମେ ଦି ଭାଇ ମୋ ମା ପଇସାରେ ବାହାଘର ଜିନିଷ ସବୁ କିଣି ନେଲୁ। ଏତିକିରେ ମା ପଇସା ସରିଗଲା? ଆଗକୁ ବହୁତ କିଛି ବାକି ଅଛି। ସେସବୁକୁ ଆମେ କେମିତି କରିବୁ, ଜାଣିବାକୁ ଚାହୁଁଥିଲେ ପ୍ଲିଜ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ କୋଉମାନଙ୍କର ବାପା ମା ନାହାନ୍ତି, କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।